ଜୟ ଜଗନ୍ନାଥ ସାଙ୍ଗମାନେ, ସମସ୍ତଙ୍କୁ ମୋର ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ସବୁଦିନ ପରି ଆଜି ବି ମୁଁ ଘରେ ବସି ବସି ବୋରିଂ ହେଉଥିଲି। ସେଠୁ ସେ ମତେ କହିଲେ, "ଆଜି ଚାଲ, ତୁମକୁ ଗୋଟିଏ ଭଲ ଜାଗାକୁ ବୁଲେଇ ନେବି।" ସେଠୁ ଆମେ ଜଲ୍ଦି ଜଲ୍ଦି ଖିଆପିଆ ସାରି ବାହାରି ପଡ଼ିଲୁ। ବାଟ ସାରା ମୁଁ ତାଙ୍କୁ ଯେତେ ପଚାରୁଥିଲି, "ଭଲ ଜାଗାଟାର ନାଁଟା କଣ କୁହ?" ସେ ମତେ କହୁଥିଲେ, "ଅପେକ୍ଷା କର, ସେଠି ପହଞ୍ଚିଲା ପରେ ତୁମେ ଜାଣିପାରିବ।" ବାଟରେ ଯାଉ ଯାଉ ହଠାତ୍ ଦେଖିଲି ଗୋଟିଏ ମେଳା ଲାଗିଛି ଆଉ ବହୁତ ଲୋକଙ୍କର ମଧ୍ୟ ଭିଡ଼ ଲାଗିଛି। ତାଙ୍କୁ କହିଲି, "ରୁହ, ଦେଖିବା।" ସେ କହିଲେ, "ଫେରିଲା ବେଳେ ଦେଖିବା।" ମୁଁ ମନେ ମନେ ଭାରି ଖୁସି ହେଇଯାଇଥିଲି। ରାସ୍ତାରେ ଗଲାବେଳେ ହଠାତ୍ ଏକ ବିରାଟ ଫୁଲ ଆସିଲା। ଆକାଶରୁ ସୂର୍ଯ୍ୟ ଲାଲ ହୋଇ ବୁଡ଼ିବା ସାଙ୍ଗକୁ ବହି ଯାଉଥିବା ନଦୀ ଭାରି ବଢିଆ ଲାଗୁଥିଲା। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ଚାନ୍ଦବାଲିରେ। ଏଠି କାଳୀ ପୂଜା ବହୁତ ଫେମସ। ସେ ମତେ କହିଲେ, "ଦେଖିଲ ତ, ଏଇଟା ଥିଲା ତୁମ ପାଇଁ ସରପ୍ରାଇଜ।" ମୁଁ ସେଠୁ ଖୁସି ହେଇ ତାଙ୍କୁ thanks କହିଲି। ଏଠି ବହୁତ ଲୋକଙ୍କ ଗହଳି ସହ ସାଜସଜା ବି ଭଲ ହେଇଥିଲା। ତାପରେ ଆମେ ଦୁହେଁ ମିଶି ମନ୍ଦିର ଭିତରକୁ ମାଙ୍କ ଦର୍ଶନ କରିବା ପାଇଁ ଗଲୁ। ମନ୍ଦିର ଭିତରେ ବହୁତ ଗହଳି ଥିଲା। ମା ସପୁରୀ ଫଳରେ ସଜାଇ ହୋଇ ବହୁତ ସୁନ୍ଦର ଦେଖାଯାଉଥିଲେ। ମାଙ୍କ ପାଖରେ ଝୁଣା ଦୀପ ଲାଗିଥିବାରୁ ମା ଭଲସେ ଦେଖା ଯାଉନଥିଲେ। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ମୀନା ବଜାରରେ। ସେଠି ଗୋଟେ ମଙ୍ଗଳସୂତ୍ର ଦେଖିଲି, ଭାରି ପସନ୍ଦ ଲାଗିଲା। ମୋ ସ୍ୱାମୀ କହିଲେ, "ମତେ 100 ଟଙ୍କାଟା ଦିଅ, ମୁଁ ମଙ୍ଗଳସୂତ୍ର କିଣିବି।" ସେ ସେଠୁ ମତେ 100 ଟଙ୍କା ଦେଲେ, ମୁଁ କିଣିକି ନେଇକି ଆଇଲି। ଭଲ ଚୁଡ଼ି ମାତ୍ର 100 ଟଙ୍କାରେ ମିଳିଥିବାରୁ ମୋ ହାତକୁ ହଳେ ଚୁଡ଼ି କିଣି ଆଣିଲି। କଟଲେଟ୍ ଆଉ ଲଙ୍କା ଚପ୍ ମୋର ଭାରି ପସନ୍ଦ। ଗରମ ଗରମ ଛଣା ଯାଇଥିବାରୁ ଦେଖି ମୁଁ ଆଉ ନ ଖାଇ ରହିପାରିଲିନି। ତାପରେ ଆମେ ଆସି ପହଞ୍ଚି ଯାଇଥିଲୁ ପତ୍ରପୁରରେ। ମା କାଳୀଙ୍କର ଦର୍ଶନ ସାରି ମୀନା ବଜାର ବୁଲାବୁଲି କଲୁ। ମୀନା ବଜାରରେ ବୁଲୁ ବୁଲୁ ମୋ ଆଖିରେ ପଡିଥିଲା କୋଲା ଆଇସ୍କ୍ରିମ। କୋଲା ଆଇସ୍କ୍ରିମକୁ ମୋର ଭାରି ପସନ୍ଦ। ପସନ୍ଦର ଜିନିଷଟା ମିଳିଛି ମାନେ ନ ଖାଇକି ମୁଁ କେମିତି ରହିଥାନ୍ତି? ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଲାଇକ୍, ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମାରୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ। ପୁଣି ଦେଖାଯିବ ଆଉ ଏକ ନୂଆ ଭିଡ଼ିଓରେ।